ଡେଙ୍ଗୁ ଆମେ ଆପଣମାନେ ଯେମିତି ଜାଣିଛନ୍ତି ଆମେ ବର୍ତ୍ତମାନ ମହାମାରୀରୁ ଆମେ ଧୀରେ ଧୀରେ ନିଜକୁ ବଞ୍ଚେଇକି ଆସୁଛୁ। ବର୍ତ୍ତମାନ ଆଉ ଏକ ନୂଆ ସମସ୍ୟା ଦେଖାଯାଇଛି ଡେଙ୍ଗୁ। ଅବଶ୍ୟ ଡେଙ୍ଗୁ ଆମ ପାଇଁ ଅଜଣା ନୁହେଁ, ତଥାପି ଆମେ ଏହା ଯେପରି ଆଗକୁ ବ୍ୟାପକ ସୃଷ୍ଟି ନ କରିଛି, ଯଦି ମହାମାରୀ କି କିଛି ନ କରିଛି, ସେଥିପାଇଁ ଆମେ ସଚେତନ କରାଉଛୁ, ଲୋକମାନଙ୍କୁ ଜାଗୃତି କରାଉଛୁ। ବର୍ତ୍ତମାନ ଯେପରିକି ଆମ ଏରିଆରେ, ଆମ ଘରରେ, ଆମ ଘର ବାହାରରେ ଯେତିକି ଜମାଟୋ ବାନ୍ଧିଥିବା ବହୁତ ଦିନର ପାଣି ୟା ଆବର୍ଜନା ମାନେ ନଳ ନାଳି ଯାହା ସବୁ ଅଛି ତାହାକୁ ପରିଷ୍କାର କରିବା ଉଚିତ, ଆଉ ଆମର ସଫା ସୁତୁରୀ ଉପରେ ବେଶୀ ଧ୍ୟାନ ଦେବା ଉଚିତ। ଆଉ BMC ତରଫରୁ ବି ବହୁତ କିଛି ଯୋଜନା ହେଉଛି, ଆମେ କରୁଛୁ ବି, ଯେମିତିକି ଯେଉଁ ମଶା ଧୂଆଁ ହେଲା କି ସାନିଟାଇଜର ଯାହା ବି ହେଉ ଆମେ କରୁଛୁ। ଆଉ ବିଶେଷ କରି ଆମେ ନିଜକୁ ସତର୍କ ରହିବା ଉଚିତ, ଆମେ ଘରେ ବୁଲି ବୁଲିକା ସମସ୍ତଙ୍କୁ କହିବୁ, ସମସ୍ତେ ସଚେତନ ହେବେ। ଯେମିତିକି ଏଡିସ୍ ନାମକ ମଶା, ଇଏ ଆର ମୂଳ କାରଣ, ସିଏ ଗୋଟେ ଡେଙ୍ଗୁ ପୀଡ଼ିତ ଲୋକଙ୍କୁ ଯଦି କାମୁଡ଼ିକି ଯଦି ସୁସ୍ଥ ମଣିଷକୁ ବି କାମୁଡ଼େ, ସିଏ ବି ତାକୁ ଡାଇରେକ୍ଟ ଟ୍ରାନ୍ସମିଶନ କରାଏ, ଟ୍ରାନ୍ସଫର କରାଏ, ସିଏ ବି ପୀଡ଼ିତ ହୋଇଯାଏ ଡେଙ୍ଗୁରେ। ତ ସେ ଜିନିଷକୁ ଆମେ କହିବାର ଅଛି ଯେ ସେ ଏଇଭଳି ରୂପରେ ସେ ସବୁଆଡ଼େ ସ୍ପ୍ରେଡ୍ କରୁଛି। ଆଜି ଚାଲ ଅଳ୍ପ ଅଛନ୍ତି କି ହେଇ ତ ଗଲେଣି ଆମ ଏରିଆରେ, କିନ୍ତୁ ଏଇ ଜିନିଷ ଆଗକୁ ନ ବଢ଼ୁ ସେଥିପାଇଁ ଆମ ଭରପୁର ପ୍ରଚେଷ୍ଟା ଅଛି। ଆଉ ଆମେ ସୁସ୍ଥ ମାନେ ଆପଣମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ହେବ, ସମାଜ ସୁସ୍ଥ ରହିଲେ ଆମର ରାଜ୍ୟ ଆଗକୁ ବଢ଼ିବ।